ସମ୍ବିଧାନର ମୌଳିକ ଅଧିକାର ବଳରେ ପ୍ରତ୍ୟେକ ମଣିଷ ସମସ୍ତ ସ୍ଥାନରେ ସମାନ ଅଧିକାର ନେଇ ବସବାସ କରିବା ସହିତ ଜୀବନ ଜୀବିକା ନିର୍ବାହ କରିପାରିବ। ଏ ଅଧିକାର ଆଜି କ୍ଷୁଣ୍ଣ ହୋଇଛି 21/10/2012 ତାରିଖ ରାତ୍ରି 12 ଘଟିକାରେ। ଘର ଭାଙ୍ଗିବା ସହିତ ସୁଶୀଳା ସେଠ ପରିବାର ସଦସ୍ୟମାନଙ୍କୁ ମାରପିଟ କରିଥିଲେ। ଏ ଭୟରେ ସୁଶୀଳା ସେଠ ପରିବାର ଗାଁ ଛାଡ଼ି ଜଙ୍ଗଲ ଭିତରକୁ ପଳାଇଥିଲେ। ଏଇଟା ଆମ ଘର ପୁରା ଭାଙ୍ଗିଦେଲେ ଯେ ଆମେ ଏଠାନେ ଆସିକିରି ସରକାରୀ ଜାଗା ଦେଇଛୁ, ଆମେ ନଅଛୁ। ଗାଁରେ ତମେ ଗୋଟିଏ ଧୋବା ପରିବାର ଥିଲା ନା ଅଲଗା ଅଧିକ ଲୋକ ଅଛ? ଆମେ ଗୋଟେ ଧୋବା ପରିବାର ଥିଲୁ। ଜମଲେଇ ଗାଁରେ ମୋଟ 150 ପରିବାର ବାସ କରନ୍ତି। ସେଥିମଧ୍ୟରୁ 22 ପରିବାର ହେଉଛନ୍ତି ଆଦିବାସୀ ଓ ଗୋଟିଏ ଦଲିତ ପରିବାର ଅଛନ୍ତି। ଅନ୍ୟ ସମସ୍ତେ ହେଉଛନ୍ତି ସବର୍ଣ୍ଣ ଗୋଷ୍ଠୀର ଲୋକ। ଆଉ ସବର୍ଣ୍ଣ ଗୋଷ୍ଠୀର ଲୋକମାନଙ୍କ ଭିତରୁ କିଛି ପରିବାର ଏଇ ଦଲିତ ପରିବାର ଉପରେ ବର୍ତ୍ତମାନ ତାଙ୍କର ଜୁଲମ ଚଲେଇଛନ୍ତି। କ'ଣ ପାଇଁ କାଚିଲନି? କମ୍ ଚାଉଳ ଶାଗ ବେଶୀ ନାଇଁ ଦେଲେ, ପଇସା ପତ୍ର କମ୍ ଦେଲେ, ଚାଉଳ ତାମେ ଦୁଇ ତାମେ ଦେଲେ ଚଲି ପାରମୁ କା ଏତେ ପରିବାର ବୋଲିକିରି ଆମେ ଅଧିକା ତାହାକୁ ଅଧିକା ଟିକେ ଦିଅ ଯେ ଆମକୁ ପୋଷାବା, ଆମେ କରମୁ ଧରମୁ, ତମର କାମକୁ ତାକୁ ଧରିକି ରହିମୁ ବୋଲିକିରି କହିଲୁ କା ସେମାନେ ନାଇଁ କହିଲେ, ନାଇଁ ଦେବୁ ବୋଲି ମନା କଲେ। ସୁଶୀଳା ସେଠଙ୍କ ପରିବାରରେ 11 ଜଣ ଲୋକ ଅଛନ୍ତି, ଯାହାର କି ସମ୍ପତ୍ତି ବୋଲି କେବଳ ଘରଡିହ ଟିକକ ଅଛି, ଅନ୍ୟ କୌଣସି ସମ୍ପତ୍ତି ନାହିଁ। ତେଣୁ ସୁଶୀଳା ସେଠ ଗାଁର ସେବା କରି ଏବଂ କୁଲି ମଜୁରୀ କରି ବଞ୍ଚିଥାନ୍ତି। ତ ଗାଁର ଲୋକମାନେ ତାଙ୍କୁ ଗତି ଶ୍ରମିକ ଭାବରେ ଖଟାନ୍ତି ଏବଂ କମ୍ ମଜୁରୀ ଦିଅନ୍ତି। ସରକାରୀ ଜାଗାରେ ମୋ ଶ୍ୱଶୁର 1 ବାଗି ହେବା ଆଦି ଥିଲେ, 15 ବର୍ଷ ଖଣ୍ଡେ ବାଗି ହେଇଯିବା। ଗାଁ ଲୋକମାନେ ସେଠି ଆମ୍ବ ଗଛ ଜଗାଲେ ବୋଲେ ଆମେ ମନା କଲୁ ସମସ୍ତେ, ଆମ୍ବ ଗଛ ନାଇଁ ଜଗ, ଏଇଟା ଆମ ପରିବାର ଯେଉଁ ହେଲେ ନା ଆମେ ଘର ଘୁରା ବନାମୁ, ଛୁଆପୁତା ରହିବେ ବୋଲିକିରି ଆମେ କହିଲୁ। ସେମାନେ ନାଇଁ ମାନିଲେ ଆଉ ଜବରଦସ୍ତ ଜଗାଲେ। ତେଣୁ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି ସୁଶୀଳା ସେଠଙ୍କ ପରିବାର ତାଙ୍କ ନିଜ ଜାଗାରେ ସମ୍ମାନର ସହିତ ବଞ୍ଚିବା ସହ ତାଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ଜିଲ୍ଲାପାଳ ଶ୍ରୀଯୁକ୍ତ ବଳବନ୍ତ ସିଂ ଏବଂ SC/ST କମିଶନର PL ପୁନିଆଙ୍କୁ ଚିଠି ଏବଂ ଫୋନ୍ ମାଧ୍ୟମରେ ଦାବି ଉପସ୍ଥାପନା କରନ୍ତୁ। ଜିଲ୍ଲାପାଳଙ୍କର ଠିକଣା ହେଲା ଶ୍ରୀଯୁକ୍ତ ଜିଲ୍ଲାପାଳ, ସମ୍ବଲପୁର ଜିଲ୍ଲା, ଓଡ଼ିଶା। ତାଙ୍କର ଫୋନ୍ ନମ୍ବର ହେଉଛି 09437604090 ଏବଂ SC/ST କମିଶନରଙ୍କର ଠିକଣା ହେଲା ଟୁ ଦ SC/ST କମିଶନର, 5th ଫ୍ଲୋର, ଲୋକନାୟକ ଭବନ, ଖାନ ମାର୍କେଟ। ପିନ୍ ହେଉଛି 110003। ତାଙ୍କର ଫୋନ୍ ନମ୍ବର ହେଉଛି 01124620435। ମୁଁ ମମତା ପାତ୍ର, ଓଡ଼ିଶା, ସମ୍ବଲପୁର, ଇଣ୍ଡିଆ, ଅନହେଡ଼ ପାଇଁ।